ହଁ ଆଜ୍ଞା, ନବବର୍ଷ ଆସିବା ପାଇଁ କିଛି ଦିନ ବାକି ରହିଛି। ତା ପାଇଁ ଗ୍ରାମ ହଉ ସହର ପୁରପଲ୍ଲୀ ସବୁଠି ତତ୍ପରତା ଲାଗି ରହିଛି। କେଉଁଠି ଲେଖାଗଲାଣି ହାର୍ଦ୍ଦିକ ଅଭିନନ୍ଦନ, ତ କେଉଁଠି ଲେଖାଗଲାଣି ନବବର୍ଷର ଶୁଭେଚ୍ଛା। ତେଣୁ ନବବର୍ଷ ପାଇଁ କେତେ ଆଗ୍ରହ ସହକାର ଅନେଇ ବସିଛନ୍ତି। ନବବର୍ଷ ଆସିବ 2024, ଆମେ ତାକୁ ସ୍ୱାଗତ କରିବା। ସ୍ୱାଗତ କରିବା ପାଇଁ ସବୁ ପ୍ରକାର ଆୟୋଜନ ମଧ୍ୟ ସରିଯାଇଗଲାଣି, ଆଉ କେବଳ ଜିରୋ ନାଇଟ୍ କି ଅପେକ୍ଷା। ଜିରୋ ନାଇଟ୍ ହେବ ରବିବାର ଦିନ, ଯାହାକି 12ଟାରେ ଆରମ୍ଭ ହୋଇଯିବ ନବବର୍ଷର ଶୁଭକାମନା ଏବଂ ଶୁଭ ଆଲିଙ୍ଗନ। ସେହି ନବବର୍ଷକୁ ଅପେକ୍ଷା କରିଛନ୍ତି କୋଟି କୋଟି ଭାରତୀୟ, ଏବଂ ସାରା ବିଶ୍ୱରେ ମଧ୍ୟ ଜାକଜମକରେ ହେଉଛି। ବିଶ୍ୱରେ ତ ହେଉଛି ସତ, କିନ୍ତୁ ଆମ ଭାରତରେ ଅତି ନିଆରା, ତାପରେ ଆମ ଓଡ଼ିଶାରେ ତାଠୁ ତଦୁଦ୍ଧ। କାହିଁକି ନା ସମସ୍ତ ଅପେକ୍ଷା କରିଛନ୍ତି ନବବର୍ଷକୁ, ନବବର୍ଷ କେବେ ଆସିବ ଓ କେଉଁ ସମୟରେ ଆସିବ। ତତ୍ପରତା ପ୍ରକାଶ ପାଉଛି, ଆଗ୍ରହ ସହକାରେ ସମସ୍ତେ ଜଗି ବସିଛନ୍ତି ଯେ ନବବର୍ଷ ଆସିଯାଉଛି, ଏବଂ ତା ପାଇଁ ଆମେ ଇଂଲିଶର ନବବର୍ଷ, ହିନ୍ଦୁ ଧର୍ମର ନବବର୍ଷ ନୁହଁ, ଭାରତବର୍ଷର ନବବର୍ଷ ନୁହଁ, ଏଇଟା ଇଂଲିଶମାନଙ୍କର ନବବର୍ଷ, କିନ୍ତୁ ଆମ ଭାରତ ସଭ୍ୟତାର ବା ହିନ୍ଦୁ ସଭ୍ୟତାରେ ନବବର୍ଷକୁ ପାଳନ କରିବା ପାଇଁ ଏତେ ନା ଜାକଜକମକ ଅଛି ନା ତତ୍ପରତା ପ୍ରକାଶ ପାଉଛି। କାହିଁକି ପାଉନି ଜାଣିଛନ୍ତି? କେବଳ ସେହି ନବବର୍ଷରେ ନା ମଦ ପିଇହେବ ନା ମାଂସ ଖାଇହେବ। ଆମ ହିନ୍ଦୁ ଧର୍ମ ନବବର୍ଷକୁ ଏତେ ଉତ୍ସାହ ଉଦ୍ଦୀପନା ସହ ପାଳନ କରାଯାଇ ନଥାଏ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣ ଗଣିବ ଅଜ୍ଞାନ ରହିବ କାହିଁ। ତେଣୁ ଆମ ଜାତି, ଆମ ଧର୍ମ, ଆମ ସଭ୍ୟତାକୁ ଆମେ, କିନ୍ତୁ ଆମ ସଭ୍ୟତାରେ ବହୁତ କିଛି ଶିଖିବାର ଅଛି, ଏବଂ ଆମେ ତାକୁ ଯଦି ଗୀତା ଠାରୁ ଆରମ୍ଭ କରି ଭାଗବତ ପର୍ଯ୍ୟନ୍ତ, ମହାଭାରତରୁ ଆରମ୍ଭ କରି ରାମାୟଣ ପର୍ଯ୍ୟନ୍ତ ସବୁ ପୋଥିପୁରାଣ ଆମେ ଉଚିତ ମାତ୍ର ସମୟ ଦେଇ ଆମେ ତାକୁ ଯଦି ଗ୍ରହଣ କରିବା ବା ଆମେ ଶ୍ରବଣ କରିବା, ତାହେଲେ ଆମେ ଜାଣିପାରିବା ଆମ ସଭ୍ୟତା କେତେ ଉଚ୍ଚରେ। ସେ ସଭ୍ୟତାକୁ ଯଦି ଯିଏ ବେଖାତିରି କଲା ବା ସମ୍ମାନ ନଦେଲା, ଭଲ ମଣିଷ ହୋଇପାରିବ ନାହିଁ।